Hi friends, welcome to my channel. Please subscribe and support. ଭଲ ମଣିଷ ଖୋଜା। କଲେଜରୁ ଫେରୁ ଫେରୁ ରାଗ ତମ ତମ ହେଇ ବ୍ୟାଗଟାକୁ ଟେବୁଲ ଉପରକୁ ଫିଙ୍ଗି ଦେଇ ସୋଫା ଉପରେ ଦୁଲ କିନା ବସି ପଡ଼ିଲା ମୁନି। ପାଖରେ ଚା କପ୍ଟା ଧରି ଜେଜେ ବସି ଖବରକାଗଜ ପଢ଼ୁଥିଲେ। ମୁନି ନାକର ଫଁ ଫଁ ନିଶ୍ୱାସ ଜେଜେଙ୍କ କାନରୁ ବାଦ୍ ପଡ଼ିନଥିଲା। ଆଜି ନିଶ୍ଚୟ କେଉଁଠି କିଛି ଗୋଟେ ହେଇଛି। ନୂଆ କରି କଲେଜରେ ପାଦ ଦେଇଥିବା ଏଇ ନାତୁଣୀଟିର ରାଗ ନାକ ଉପରେ। କେଉଁଠି କିଛି ଭୁଲ ଭାଲ ହେବାର ଦେଖିଲେ ଆଉ ସମ୍ଭାଳି ପାରେନି ସେ। ସ୍କୁଲରେ ଏଇ ଗୁଣ ପାଇଁ ବହୁତ ଥର ଘରକୁ ଢେର କମ୍ପ୍ଲେନ୍ ନେଇକି ଆସିଛି ସେ। ବାପା ମାଆଙ୍କଠୁ ବହେ ଗାଳି ବି ଶୁଣେ। ଆରେ ବାବା, ତୁ ତ ଯାଉଛୁ ପଢ଼ିବା ପାଇଁ। କିଏ କାହାକୁ ବିନା ଦୋଷରେ ମାଇଲା ବା କିଏ କାହାକୁ ହଇରାଣ କଲା ସେଥିରେ ତୋର ଯାଏ ଆସେ କେତେ? ଜେଜେ କିନ୍ତୁ ଠିକ୍ ଜାଣନ୍ତି ତାଙ୍କର ଏଇ ନାତୁଣୀଟି ଗୋଟିଏ ସୁନା ମୁଣ୍ଡା। ସେଇଥିପାଇଁ ଖାସ୍ ଜେଜେଙ୍କ ଯୋଗୁଁ ସେ ବାପା ମାଆଙ୍କ ଗାଡ଼ିରୁ ବର୍ତ୍ତିଯାଏ। ଜେଜେ ସବୁବେଳେ ନାତୁଣୀର ପକ୍ଷ ନିଅନ୍ତି। ନାତୁଣୀ ମୋର ବଡ଼ ହେଲେ ସମାଜସେବୀ ହେବ ବୋଲି କହନ୍ତି। ବାପା ମା ଜେଜେ ନାତୁଣୀଙ୍କ କଥାରେ ଆଉ ହସ୍ତକ୍ଷେପ କରନ୍ତିନି। ଆଜି କଲେଜରୁ ଫେରୁ ଫେରୁ ନାତୁଣୀର ଏ ହାବଭାବ ଦେଖି ଜେଜେ ଘନଶ୍ୟାମ ବାବୁ ପୁରା ନିଶ୍ଚୟ ଯେ ଆଜି ବି ନାତୁଣୀର ମୁଡ୍ ବହୁତ ଖରାପ ଅଛି। ପୁଅ ବୋହୂ ଅଫିସରୁ ଫେରି ନାହାନ୍ତି। ଅତ ଜେଜେ ନାତୁଣୀକୁ ପାଣି ଗ୍ଲାସଟା ବଢ଼େଇ ଦେଇ ପ୍ରଶ୍ନ କଲେ, କ'ଣ ହେଇଛି କିରେ ମା? କଲେଜରେ କିଏ କିଛି କହିଲେ କି? ଯଦିଓ ଜେଜେ ଜାଣିଥିଲେ ତାଙ୍କ ରଣଚଣ୍ଡୀ ନାତୁଣୀ ଆଗରେ କାହାର ପାଟି ଫିଟି ନଥିବ, ତଥାପି କଥାଟା କ'ଣ ଜାଣିବା ପାଇଁ ଜେଜେ ଏମିତି ଭାବରେ କଥାବାର୍ତ୍ତା ଆରମ୍ଭ କଲେ। ଗୋଟେ ଢୋକରେ ପାଣି ଗ୍ଲାସଟା ପିଇ ଦେଇ ମୁନି ଜେଜେଙ୍କୁ ଅନେଇ କହିଲା, ଜେଜେ, ଦୁନିଆରେ ଲୋକମାନେ ଏତେ ଖରାପ? ସବୁବେଳେ ଦୁର୍ବଳ ଉପରେ ସବଳର ଅତ୍ୟାଚାର। କେହି ବିପଦରେ ପଡ଼ିଲେ ଲୋକ ତାକୁ ସାହାଯ୍ୟ କରନ୍ତି ନାହିଁ, ଓଲଟି ତା'ର ଫାଇଦା ଉଠାନ୍ତି। ଆଉ ଜୀବଜନ୍ତୁମାନଙ୍କୁ ତ ମଣିଷମାନେ ନିଜର ଭୃତ୍ୟ ପରି ବ୍ୟବହାର କରନ୍ତି। କଥାଟା କ'ଣ ଭଲ ଭାବେ ଜାଣିବା ପାଇଁ ଜେଜେ ପଚାରିଲେ, କାହିଁକି ରେ ମା? ଏମିତି କ'ଣ ପାଇଁ ଭାବୁଛୁ? ଦୁନିଆରେ ତ ବହୁତ ଭଲ ଲୋକ ଅଛନ୍ତି। ଭଲ ଲୋକ ଅଛନ୍ତି ବୋଲି ତ ଏ ଦୁନିଆ ଚାଲିଛି। ନାହିଁ ଜେଜେ, ଜମା ନୁହେଁ। କ୍ରୋଧ, ଦୁଃଖ ଆଉ ଅଭିମାନ ମିଶା ସ୍ୱରରେ କହିଲା ମୁନି। ଜାଣିଛ ଆଜି କ'ଣ ହେଲା? ଆଜି ମୁଁ ରାସ୍ତାରେ ଆସିବା ବେଳେ ଗୋଟେ ଲୋକ ସାଇକେଲରୁ ଗଳି ପଡ଼ିଲେ। ତାଙ୍କ ଗୋଡ଼ ହାତ ଖଣ୍ଡିଆ ହୋଇଗଲା। ସେଇ ବାଟ ଦେଇ ବହୁତ ପିଲା, ଯୁବକ, ବୃଦ୍ଧ, ବିଭିନ୍ନ ବୟସର ଲୋକ ଯାଉଥିଲେ। କେହି ଜଣେ ବି ଯାଇ ତାଙ୍କୁ ସାହାଯ୍ୟ କଲେନି। ବିଚରା କେତେ ସମୟ ପରେ ନିଜେ ଉଠି ଏକା ଏକା ଘରକୁ ଗଲେ। ମୁଁ ଦୂରରେ ଥାଇ ତାଙ୍କୁ ଦେଖୁଥିଲି। ସେ ଗଲା ପରେ ମୁଁ ଆସିଲି। ମୁନି କହିଲା, ଯଦି ତୁ ସେଇଠି ଥିଲୁ ତାହେଲେ ତୁ ଯାଇ ତାକୁ ସାହାଯ୍ୟ କଲୁନି? ଜେଜେ ପ୍ରଶ୍ନ କଲେ। କିନ୍ତୁ ଜେଜେ, ଆମେ ତ ଏଇ ଏରିଆରେ ନୂଆ, 2 ମାସ ହେଲା ଏଠିକୁ ଆସିଛେ। କେମିତି କ'ଣ କରିବି ମୁଁ ଭାବି ପାରିଲିନି, ମୁନି ଉତ୍ତର ଦେଲା। କିନ୍ତୁ ଯାହା କୁହ ଜେଜେ, ଲୋକମାନଙ୍କର ମାନବିକତା ଲୋପ ପାଇଗଲାଣି, ମୁନି ଚିଡ଼ିଲା। ଜେଜେ କ'ଣ ଗୋଟିଏ ଭାବି ସ୍ମିତ ହାସ୍ୟଟିଏ ଦେଲେ। ହଉ, ଯାହା ହେଲା ହେଲା। ଆଜି ସନ୍ଧ୍ୟାରେ ତୋର ମୋର ପାଖ ମାର୍କେଟକୁ ଯିବା। ଆଜି ତୋତେ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଉପହାର ଦେବି, ଜେଜେ କହିଲେ। ଜେଜେଙ୍କର ମୁହଁରୁ ଉପହାର କଥା ଶୁଣି ମୁନି ଟିକେ ଖୁସି ହେଇଗଲା। ସନ୍ଧ୍ୟାରେ ଜେଜେ ନାତୁଣୀ ବଜାର ବୁଲି ବାହାରିଲେ। ରାସ୍ତାରେ ଅଳ୍ପ ବାଟ ଯିବା ପରେ ଜେଜେ କହିଲେ, ଉପହାର ପାଇବା ପୂର୍ବରୁ ତୋତେ ଗୋଟିଏ କାମ କରିବାକୁ ପଡ଼ିବ। ତୁ କରିବୁ ତ? ମୁନି ମୁଣ୍ଡ ହଲେଇ ସମ୍ମତି ଜଣାଇଲା। ଜେଜେ ଆରମ୍ଭ କଲେ, ଏବେ ତୁ ତ ଆଗେ ଆଗେ ଯିବି ଆଉ ତୁ ମୋର ଟିକିଏ ପଛରେ ଆସିବୁ। କିଛି ବାଟ ଗଲା ପରେ ମୁଁ ପଡ଼ିଯିବାର ଅଭିନୟ କରିବି। କିଛି ସମୟ ପରେ ତୁ ଅଜଣା ଝିଅ ଭାବେ ଆସି ମୋତେ ସାହାଯ୍ୟ କରିବୁ। ମୁନି ହଁ ମାରିଲେ ବି ବୁଝିପାରୁନଥିଲା ଜେଜେ ଏମିତି କାହିଁକି କହୁଛନ୍ତି। ଜେଜେଙ୍କ କଥା ମୁତାବକ ମୁନି ଜେଜେଙ୍କଠୁ କିଛି ଦୂରତା ରକ୍ଷା କରି ଚାଲିଲା। ଜେଜେ କିଛି ବାଟ ଗଲା ପରେ ମୁଣ୍ଡ ବୁଲେଇ ପଡ଼ିଯିବାର ଅଭିନୟ କଲେ। ଆଖପାଖର ଲୋକଙ୍କ ଘଟଣାସ୍ଥଳ ଦୌଡ଼ି ଆସିଲେ, କିନ୍ତୁ କେହି ଜଣେ ହେଲେ ବି ଜେଜେଙ୍କ ପାଖକୁ ଯାଇ ତାଙ୍କୁ ଉଠାଇବାକୁ ଚେଷ୍ଟା କରିନଥାନ୍ତି। ପୂର୍ବ ଯୋଜନା ମୁତାବକ ମୁନି
ଜେଜେଙ୍କ ପାଖକୁ ଦୌଡ଼ି ଯାଇ କହିଲା, ଆରେ ମଉସା, ଆପଣ କେମିତି ପଡ଼ିଗଲେ? ଚାଲନ୍ତୁ ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ମୁନି ପାଟିରୁ ଏତିକି କଥା ନ ଶୁଣୁ ଭିଡ଼ ଭାଙ୍ଗି ଜଣେ ଯୁବକ ଜେଜେଙ୍କ ଆଡ଼କୁ ଧାଇଁ ଆସିଲେ। ଦେଖୁ ଦେଖୁ ଆଉ 2-3 ଜଣ ଲୋକ ମଧ୍ୟ ପହଞ୍ଚିଗଲେ। ସମସ୍ତେ ମିଶି ଜେଜେଙ୍କୁ ତଳୁ ଉଠାଇ ନିକଟରେ ପଡ଼ିଥିବା ସିମେଣ୍ଟ ବେଞ୍ଚ ଉପରେ ବସାଇ ଦେଲେ। ଜଣେ ସ୍ତ୍ରୀଲୋକ ବୋତଲରୁ ପାଣି ବାହାର କରି ଜେଜେଙ୍କୁ ପିଇବାକୁ ଦେଲେ। ଆଉ ଜଣେ ମହିଳା ଜେଜେଙ୍କୁ ରୁମାଲରେ ପୋଛି ଦେଲେ। କେଇ ଜଣ ଯୁବକ ଜେଜେଙ୍କୁ ଡାକ୍ତରଖାନା କିମ୍ବା ଘରେ ନେଇ ଛାଡ଼ି ଦେବାର ପ୍ରସ୍ତାବ ବି ଦେଲେ। ଜେଜେ କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ସେ ଏବେ ଏକା ଘରକୁ ଯାଇପାରିବେ ବୋଲି କହିଲେ। ଜେଜେଙ୍କର ଗହଳି ଭାଙ୍ଗି ଯାଇଥିଲା। ମୁନି ଆଉ ଜେଜେ ଫେରିବା ବାଟରେ ଜେଜେ କହିଲେ, ଦେଖିଲୁ, କିଛି ସମୟ ଆଗରୁ ନୀରବ ଦେଖଣାହାରୀ ସାଜିଥିବା ଲୋକେ କେମିତି ସଙ୍ଗେ ସଙ୍ଗେ ଆସି ଏତେ ମାତ୍ରାରେ ସାହାଯ୍ୟର ହାତ ବଢ଼ାଇଲେ। ମୁନି ଆଶ୍ଚର୍ଯ୍ୟ ହୋଇ କହିଲା, ହଁ ତ ଜେଜେ, କିନ୍ତୁ ଏମିତି କେମିତି ହେଲା? ମୁନିର ମୁଣ୍ଡ ଆଉଁସି ଦେଇ ଜେଜେ କହିଲେ, ସବୁ ଲୋକଙ୍କ ମଧ୍ୟରେ ଭଲ ଗୁଣ ଲୁଚି ରହିଛି। ବାସ୍ ତାକୁ ପ୍ରକାଶ କରିବା ପାଇଁ ଗୋଟିଏ ପ୍ରେରଣା କିମ୍ବା ଉତ୍ସାହ ଦରକାର। ଯେତେବେଳେ ତୁ ଆସି ମୋତେ ସାହାଯ୍ୟ କରିବାକୁ ଲାଗିଲୁ, ସେତେବେଳେ ସମସ୍ତଙ୍କ ମଧ୍ୟରେ ଥିବା ଭଲ ପଣିଆ ବି ଜାଗି ଉଠିଲା। ବାସ୍ ତାପରେ ତ ତୁ ସବୁ ଦେଖିଲୁ। ହଁ ତ ଜେଜେ, ମୁଁ କେବେ ଏମିତି ଭାବିନଥିଲି। ଆଜିଠୁ ମୁଁ ପ୍ରଥମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆରମ୍ଭ କରିବି। ତାହେଲେ ଯାଇ ସିନା ଅନ୍ୟ ଲୋକମାନେ ଉତ୍ସାହିତ ହେବେ। ସତରେ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି। ଖାଲି ଯାହା ଲୋଡ଼ା ତାହା ହେଉଛି ସଠିକ୍ ମାର୍ଗଦର୍ଶନ। ଆଜି ତୁମର ଇଏ ଉପହାର ମୋତେ ବହୁତ କିଛି ଶିକ୍ଷା ଦେଲା ଜେଜେ। ଆନନ୍ଦରେ ଗଦଗଦ ହୋଇ କହିଲା ମୁନି। ଆରେ ବାଃ, ମୋ ନାତୁଣୀର କେତେ ବୁଦ୍ଧି। ମୁନିର ପିଠି ଥାପୁଡ଼ି ଦେଇ କହିଲେ ଜେଜେ। Hi friends, please subscribe and support my channel. Namaste. Jai Jagannath.